କିଛି ମାଗୁନାହିଁ ତତେ ଶରଧା ବାଲିରୁ କେବଳ ହାତେ ମାଗିବି। ଶରଧା ବାଲିର ହାତେ ନୁହେଁ ଶ୍ରଦ୍ଧାରୁ ଯେଉଁ ରେଣୁ ରେଣୁ ଧୂଳିକଣା ମୋ ହୃଦୟରେ ପୁରି ଯାଉ। ଏ ସଚରାଚର ପୃଥିବୀ ହୃଦୟରେ ଶ୍ରଦ୍ଧା ହିଁ କେବଳ ବାସ କରୁ। ସେ ଶ୍ରଦ୍ଧାର ଯେଉଁ ମଧୁର ଧାରା ତୋର କରୁଣାରୁ ନିର୍ଗତ ହେଉଥାଉ, ତୋରି କରୁଣାରୁ ନିର୍ଗତ ହେଉଥାଉ। ତେଣୁ ଏଇଭଳି ଏକ ଭଜନ ନେଇ ଆସୁଛନ୍ତି ସୁଶ୍ରୀ ଖୁସବୁ କୁମାର। ଜଗନ୍ନାଥ କିଛି ମାଗୁନାହିଁ ତତେ, ମାଗୁଛି ଶରଧା ବାଲିରୁ ହାତେ। ଜଗନ୍ନାଥ କିଛି ମାଗୁନାହିଁ ତତେ। କଣ୍ଠଶିଳ୍ପୀ ସୁଶ୍ରୀ ଖୁସବୁ କୁମାର।